ହାଇ ଏଭ୍ରିୱାନ୍, ଟାଇମ୍ ଆସିକି 5ଟା ହେଲାଣି। କାଲିକି ହେଉଛି ପ୍ରଥମାଷ୍ଟମୀ। ତ ମୁଁ ମୋ ହଜବେଣ୍ଡକୁ ୱେଟ୍ କରିଛି। ସିଏ ଆସିଲେ ମୁଁ ମାର୍କେଟ ଯିବି, ମୋର କିଛି କିଣାକୁଣି କରିବାର ଅଛି। ତ ମୁଁ ଭାବିଲି ସିଏ ଆସିବା ଟାଇମ୍ ଭିତରେ ତ ମୁଁ ଚାହା ଟିକେ ପିଇନେବି, କାହିଁକି ମୋ ଦେହ ବି ଟିକେ ଭଲ ନାହିଁ। ତ ସେଥିପାଇଁ ମୁଁ ଭାବିଲି କି ଚାହା ପିଇନେବି, ତାପରେ ମାର୍କେଟ ଯିବି। ଚାହା ପିଇ ପାଇ ସରିଗଲା, ବଟ୍ ହଜବେଣ୍ଡ ଆସିଲେନି। ଭାବିଲି ରେଡ଼ି ହେଇଯିବି। ଫେସ୍ଟା ମୋର ପୁରା ମାନେ ଦେହ ଖରାପ ଥିଲା, ଯେହେତୁ ଥଣ୍ଡା ହେଇଥିଲା ତ ପୁରା ଶୁଖି ଯାଇଥିଲା। ଏଠି ଗୋଟେ ମୋର ପିମ୍ପଲ୍ସ ବାହାରିଛି। ତ ଭାବିଲି ଯାହା ବି ହଉ ଟିକେ ରେଡ଼ି ହେଇଯିବି। ଫେସ୍ରେ ଟିକେ ବେବି କ୍ରିମ୍ ଲଗେଇଲି ଆଉ ଟିକେ ତାକୁ ବାସ୍ ବ୍ଲେଣ୍ଡ କରିଦେଲି ଆଉ ତାପରେ ଟିକେ କମ୍ପାକ୍ଟ ୟୁଜ୍ କଲି। ଆଉ ଫେସ୍ଟା ଯେହେତୁ ଟିକେ ଶୁଖିଯାଇଥିଲା ତ ଗ୍ଲୋନେସ୍ ବି ଆସୁନଥିଲା, ତ ସେଥିପାଇଁ ଟିକେ ହାଇଲାଇଟର୍ ଟିକେ ୟୁଜ୍ କଲି ଆଉ ଟିକେ ସେଟାକୁ ଆଖିରେ ବି ୟୁଜ୍ କରିଦେଲି। ବାସ୍, ଲିପ୍ ବାମ୍ ଆଉ ଟିକେ ଜଷ୍ଟ ଲିପଷ୍ଟିକ୍, ବିନ୍ଦି ଆଉ ସିନ୍ଦୁର ଲଗେଇକି ବାସ୍ କମ୍ପ୍ଲିଟ୍ କରିଦେଲି। ମୁଁ ଏଠି ମୋର ସବୁ କାମ ସାରିକି ରେଡ଼ି ଏକା ହେଇକି ବସିଲିଣି, ବାକି ମୋ ହଜବେଣ୍ଡଙ୍କର ଦେଖା ହିଁ ନାହିଁ। ଫାଇନାଲି ଆମେ ଏବେ ମାର୍କେଟ ଚାଲିଲୁ। ମାର୍କେଟରେ ପହଞ୍ଚି ସାରିକି ଫାଷ୍ଟ ଆମେ ଭି ଟୁ ଯାଇଥିଲୁ। ଭି ଟୁରେ କି ଭିଡ଼, ବାପରେ, ବହୁତ ଭିଡ଼ ହେଇଥିଲା ଭି ଟୁରେ। ତାପରେ ସେଠୁ ବାହାରି ଆସିକି ଆମେ ଟିକେ କସ୍ମୋ ଯାଇଥିଲୁ। କସ୍ମୋରେ ମୋତେ କିଛି ପସନ୍ଦ ଆସିଲାନି, ତ ସେମିତି ଆମେ ପଳେଇ ଆସିଲୁ। ଏଠି ମଟର ସୁପ୍ ବିକ୍ରି ହେଉଥିଲା, ତ ମୁଁ ଭାବିଲି ସେଠି ଟିକେ ଖାଇବି, କାହିଁକିନା ମୋ ହଜବେଣ୍ଡ ଟିକେ ମୋତେ ଛାଡ଼ିକି ଟିକେ ସାଇଡ଼କୁ ଯାଇଥିଲେ, ତାଙ୍କର କ'ଣ କାମ ଥିଲା। ତ ମୁଁ ସେଇଥିପାଇଁ ସେଇ ଭିତରେ ମଟର ସୁପ୍ ଟିକେ ପିଇଥିଲି। ମଟର ସୁପ୍ ବହୁତ ଟେଷ୍ଟି ଥିଲା, ମାନେ ମୋ ଥଣ୍ଡା ହିଁ ଛାଡ଼ିଗଲା। ତାପରେ ଆମେ ଟିକେ ଯାଇଥିଲୁ ଗୋଟେ ଟେବୁଲ୍ ଆଣିବା ପାଇଁ, ଜଷ୍ଟ ମାନେ ଏମିତି ଆମେ ବସିକି ଟିକେ ଚାହା ପିଇବା ପାଇଁ, ବ୍ରେକଫାଷ୍ଟ କରିବା ପାଇଁ। ତ ସେଠି ଯେଉଁ ଦୋକାନକୁ ଯାଇଥିଲୁ, ସେଠି ରେଟ୍ ଆମକୁ ଟିକେ ଠିକ୍ ଲାଗିଲାନି। ତାପରେ ଆଉ ଗୋଟେ ଦୋକାନକୁ ଗଲୁ। ତାପରେ ମାନେ ଏଠି ଫାଇନାଲି ମିଳିଗଲା ଆଉ ଭଲ ଡିଜାଇନ୍ର ବି ମିଳିଗଲା, ତ ଆମକୁ ବହୁତ ଭଲ ଲାଗିଲା। ତାପରେ ଆମେ ସେଠୁ କିଣାକୁଣି କରିସାରିଲା ପରେ ଟିକେ ଜୁଡ଼ିଓ ଯାଇଥିଲୁ। ଜୁଡ଼ିଓରେ କିଛି ଡ୍ରେସ୍ ଦେଖିଲୁ। ଡ୍ରେସ୍ ଭଲ ଥିଲା, ବାକି ମୁଁ କିଛି ଆଣିଲିନି ସେଠୁ। ମୁଁ ଯେମିତି ଖୋଜୁଥିଲି ସେମିତି ପାଇଲିନି, କାହିଁକିନା କାଲିକି ପ୍ରଥମାଷ୍ଟମୀ, ତ ସେଥିପାଇଁ କଲେକ୍ସନ୍ ସବୁ ସରି ସରି ଆସିଲାଣି। ଆଉ ଏଠି ଜୁଡ଼ିଓ ପାଖରେ ଲେନ୍ସ କାର୍ଟ ବ୍ଲାକବେରୀ ଓପନ୍ ହେଇସାରିଛି। ଆମ ବାଲେଶ୍ୱର କେତେ ଡେଭଲପ୍ କରିସାରିଲାଣି। ଆଉ ଯାହା ବି ହଉ, ସବୁ କିଣାକୁଣି କରିସାରିଲା ପରେ ମୁଁ ଏଠି ଆସିକି ଟିକେ ଚାଟ୍ ଖାଇଲି। ତାପରେ ଖାଇ ଖୁଆ ସାରିକି ଘରକୁ ପଳେଇ ଆସିଲି।